ବର୍ତ୍ତମାନ ସମୟରେ ମଣିଷ ଯେତେବେଳେ ସହରାଭିମୁଖୀ ହୋଇଯାଉଛି ସେହି ସମୟରେ ଏ ଅଞ୍ଚଳ ବାସିନ୍ଦା ଆଜି ବି ନିଜ ମାଟିକୁ ଭଲ ପାଉଛନ୍ତି, ନିଜ ମା ମାଟିକୁ ଜାବୁଡ଼ି ଭରି ବସିଛନ୍ତି। ତେବେ ଅଞ୍ଚଳର ସବୁ ଲୋକଙ୍କ କଥା ଶୁଣୁଥିଲେ, ଏବେ ସବୁ ଚିତ୍ରକୁ ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା। ତେବେ ଜନ ଅଡିଟ୍ର ଏ ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ନୂଆ ଏକ ଗାଁରେ ନୂଆ କିଛି ଲୋକଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।